ସାଇରାମ। ଆଜି ଜାଣିବା ଦୁଃଖ ବେଳେ କ'ଣ କରିବାକୁ ସାଇବାବା କହୁଥିଲେ। ଥରେ ବାବାଙ୍କ ଭକ୍ତ ଯାହାଙ୍କ ନାମ ଥିଲା ଶ୍ୟାମା, ଶ୍ୟାମା ଆସି ବାବାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ହେ ସାଇନାଥ ମହାରାଜ, ଗୋଟେ କଥା ଥିଲା ଆପଣଙ୍କ ପାଖରେ। ବାବା କହିଲେ, ଶ୍ୟାମା, କ'ଣ କହୁଛ କୁହ। ଶ୍ୟାମା କହିଲେ, ବାବା, ଆଜି ଆପଣ ଦ୍ୱାରିକା ମାୟାରେ ଅଛନ୍ତି। କିଛି ଦରକାର ପଡ଼ିଲେ, କିଛି ଅସୁବିଧା ପଡ଼ିଲେ, ଦେହ ଖରାପ ହେଲେ ଆମେ ଆପଣଙ୍କ ପାଖକୁ ଆସୁଛୁ। ଆପଣ ଆମକୁ ଭଲ କରି ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି। ହେଲେ ବାବା, କାଲି ଯଦି ଆପଣ ନଥିବେ ଶିରିଡ଼ିରେ, କିଛି ଦୁଃଖ ଆସିବ, କିଛି କଷ୍ଟ ଆସିବ, ଆମେ କ'ଣ କରିବୁ ବାବା? କେମିତି ସେ ଦୁଃଖରୁ ମୁକ୍ତି ପାଇବୁ? ବାବା କହିଲେ, ଶ୍ୟାମା ଶୁଣ, ଯିଏ କରେ ସବୁବେଳେ ମୋ ନାମ ସ୍ମରଣ, ସହାୟତା ତାକୁ ମୁଁ ହୋଇଥାଏ, ତା ଆଗ ପଛରେ ସବୁବେଳେ ଥାଏ। ମୋର ଭକ୍ତକୁ କୌଣସି ବିପଦ ଆସିବାକୁ ଦିଏନି। ଯଦି ଆପଣ ଦୁଃଖ ବେଳେ ଥିବେ, ତେବେ ଗୋଟିଏ ନାଁ ନିଅନ୍ତୁ, ହେ ସାଇନାଥ ମହାରାଜ, ମୋତେ ରକ୍ଷା କର। ବାବାଙ୍କ ନାଁ ଯଦି ଆମେ ଧରି ନେଉଛୁ, ଏଇଟା ସତ୍ୟ ପ୍ରମାଣ ସବୁ ଜାଗାରେ। ଆପଣ ବି ପରୀକ୍ଷା କରି ଦେଖନ୍ତୁ। ସେ ଦୁଃଖ ବେଳେ ସେଇ ବାବାଙ୍କୁ ଡାକନ୍ତୁ, ହେ ବାବା, ମୋତେ ରକ୍ଷା କର। ଦେଖିବେ ବାବା ନିଶ୍ଚୟ ରକ୍ଷା କରିବେ। ଯେକୌଣସି କାମ କରନ୍ତୁ, ସବୁବେଳେ ସାଇ ସାଇ ଜପୁଥାନ୍ତୁ, ନିଶ୍ଚୟ ବାବା ଆପଣଙ୍କ ଡାକ ଶୁଣିବେ। ଏଇଟା ମୋର ବିଶ୍ୱାସ। ଓମ୍ ସାଇରାମ। ବାବାଙ୍କୁ ଭଲ ପାଉଥିଲେ ହୃଦୟରୁ ଗୋଟେ ଛୋଟ କମେଣ୍ଟ କରନ୍ତୁ।